ହ୍ୟାଲୋ ଭିଉଅର୍ସ, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦୁସ୍ ଟ୍ରାଭେଲେକ୍ସକୁ। ସମୟ ପାଖାପାଖି ଦିନ 3ଟା। ମୁଁ ଓ ମୋ ଫ୍ରେଣ୍ଡ ସୁରଜ ସ୍ପୋର୍ଟସ୍ ମ୍ୟାଟେରିଆଲ୍ ସପିଂ ପାଇଁକା ବାହାରିଲୁ ଡିକାଥଲନ୍। ଡିକାଥଲନ୍ କଟକ ଭୁବନେଶ୍ୱର ଏନ୍ଏଚ୍ କଡ଼ରେ, ଫୁଲନଖରା ପାଖରେ ଗୋଟେ ଭଲ ବ୍ରାଣ୍ଡ ସୋରୁମ୍। ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି। ସମସ୍ତିକି ସ୍ପୋର୍ଟସ୍ ମ୍ୟାଟେରିଆଲ୍ ଦରକାର, ଜଗିଂ, ୱାକିଂ, ସାଇକ୍ଲିଂ ପାଇଁକା। ଆମେ ମଧ୍ୟ ଗଲୁ ଆମର ସ୍ପୋର୍ଟସ୍ ମ୍ୟାଟେରିଆଲ୍ କିଣିବା ପାଇଁ। ଆଉ କ'ଣ କ'ଣ ସବୁ ଜିନିଷ ମିଳୁଛି ଡିକାଥଲନ୍ରେ, ଆମେ ବୁଲିକି ଦେଖିଲୁ। ଟୋଟାଲ୍ ସପ୍ ସାରା ଦେଖିଲୁ। Cycle, night camping tent, trekking, jogging, ସବୁ ପ୍ରକାରର ଭେରାଇଟିର, ଭେରାଇଟି ହଜାରେ ଭେରାଇଟିର ସ୍ପୋର୍ଟସ୍ ମ୍ୟାଟେରିଆଲ୍ ମିଳୁଛି ଡିକାଥଲନ୍ରେ। ଆମେ ସପିଂ କଲୁ। ସପିଂ ସାରିକି ଆମେ ଏବେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର। ତ ରିଟର୍ଣ୍ଣ ବାଟରେ ଏନ୍ଏଚ୍ରେ ଦେଖିଲୁ ବାଲିଯାତ୍ରାର ଗୋଟେ ଗେଟ୍ ଲାଗିଛି। କଟକ ବାଲିଯାତ୍ରା ଆମେ ଆଗରୁ କେବେ ଦେଖିନୁ, ଏକ୍ସପିରିଏନ୍ସ ଜିରୋ। ତ ଆମେ ବାହାରିଲୁ କଟକ ବାଲିଯାତ୍ରା। ମୋ ଫ୍ରେଣ୍ଡ ସେଇଠୁ କହିଲା ତ, "କଦଳୀ ବିକାକୁ ଯାତ୍ରା ଦେଖା।" ତା'ର ମିନିଂ ହେଲା ଗୋଟେ ଓଡ଼ିଆ ଢଗ। ଗାଁ ମଫସଲରେ ଆଗରୁ ଦେଖିଥିବେ, ପାଖରେ ଯେଉଁ ଯାତ୍ରା ପଡ଼େ, ମେଳା ପଡ଼େ, ତାଙ୍କ ନିଜ ବାଡ଼ିରେ, ବଗିଚାରେ ଯାହା ହେଇଥିବ, ସେସବୁ ଜିନିଷ ନେଇକି ଯାଆନ୍ତି ଯାତ୍ରାକୁ। ସେଠି ସେଇଟାକୁ ବିକିବେ, ପଇସାରେ ଯାତ୍ରା ଦେଖିବେ ଆଣ୍ଡ ଘର ପାଇଁ ଯାହା ସବୁ ଜିନିଷ ଦରକାର, ତାକୁ ପୁଣି କିଣିକି ସେ ପଇସାରେ ଆସିବେ। ଡୁଆଲ୍ ମିନିଂ, ପିଓରଲି ଟ୍ରେଡ଼୍ ଗୋଟେ ବାଣିଜ୍ୟ। ବାଲିଯାତ୍ରାଟି ମଧ୍ୟ ପିଓରଲି ଗୋଟେ ଟ୍ରେଡ଼୍। ଏବେ ଆସନ୍ତୁ ଜାଣିବା ବାଲିଯାତ୍ରା ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାହିଁକି ଆମେ ଏହାକୁ ବାଲିଯାତ୍ରା କହୁଛୁ। ପାଖାପାଖି 2000 ବର୍ଷ ପୂର୍ବରୁ ଆମର ସାଧବ ପୁଅମାନେ ଏଇଠାରୁ ତାଙ୍କର ବୋଇତ ନେଇକି ସୁଦୂର ଇଣ୍ଡୋନେସିଆର ବାଲିଦ୍ୱୀପକୁ ଯାତ୍ରା କରୁଥିଲେ ବାଣିଜ୍ୟ ପାଇଁ ଯେ ସେଇ ବାଣିଜ୍ୟ ଯାତ୍ରାଟାକୁ ସେମାନେ ବାଲିଯାତ୍ରା ବୋଲି କହୁଥିଲେ। ଏହାର ଆଉ ଗୋଟିଏ ଅର୍ଥ ବି ଅଛି। ଯେହେତୁ ଏଇଟା ନଦୀ ପଠାରେ, ବାଲି ଉପରେ, କଟକ ଜିଲ୍ଲାର ମହାନଦୀ ପଠାରେ ବାଲି ଉପରେ ଯାତ୍ରାଟା ବସୁଛି, ତେଣୁ ଏହାକୁ ବାଲିଯାତ୍ରା ମଧ୍ୟ କହନ୍ତି। ଦୁଇଟି ଯାକ ଅର୍ଥକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ବାଲିଯାତ୍ରା ବା ବୋଇତ ବନ୍ଦାଣ ପର୍ବ, କାର୍ତ୍ତିକ ମାସ ପୂର୍ଣ୍ଣିମା ଠାରୁ ଏହି ପର୍ବ ଆରମ୍ଭ ହୁଏ, ଏହି ଯାତ୍ରା ଆରମ୍ଭ ହୁଏ। କାହିଁକି ନା ଆଗ କାଳରେ ସାଧବ ବୋହୂମାନେ ସାଧବ ପୁଅମାନଙ୍କର ବୋଇତକୁ ବନ୍ଦାପନା କରି ତାଙ୍କର ଯାତ୍ରାର ଶୁଭାରମ୍ଭ କରନ୍ତି ଏହି ପୂର୍ଣ୍ଣିମା ଠାରୁ। ସୁଦୂର ବାଲି, ଜାଭା, ସୁମାତ୍ରା, ଶ୍ରୀଲଙ୍କାକୁ ବାଣିଜ୍ୟ ପାଇଁ ଏମାନେ ଯାଆନ୍ତି। ଆମ ଏଠାରୁ ଜିନିଷ ନେଇକି ଯାଆନ୍ତି, ସେଠାରେ ତାହାକୁ ବିକ୍ରୟ କରନ୍ତି, ସେଠାରୁ ଆମ ବ୍ୟବହାର ଜିନିଷ ଆଣିକି ଏଠାକୁ ଆସନ୍ତି। ଏହିଭଳି ଟ୍ରେଡ଼୍ ଗୋଟେ ଚାଲେ, ବାଣିଜ୍ୟ ଚାଲେ। ସାଧବ ପୁଅମାନେ ଯେ କେବଳ ବାଣିଜ୍ୟ କରିବାକୁ ଯାଆନ୍ତି, ତାହା ଠିକ୍ ନୁହେଁ। ସେମାନେ ଆମ ଦେଶର କଳା, ସଂସ୍କୃତି, ବାଣିଜ୍ୟକୁ ସୁଦୂର ପ୍ରସାର କରନ୍ତି ଜାଭା, ସୁମାତ୍ରା, ଶ୍ରୀଲଙ୍କା ଭଳି ଦେଶମାନଙ୍କରେ। ସେଠାରୁ ମଧ୍ୟ କିଛି ନୂଆ ଜିନିଷ ଶିଖନ୍ତି, କିଛି ପରମ୍ପରାକୁ ଆପଣାନ୍ତି, ଏଠାରେ ଆମ ଦେଶରେ ଏହାକୁ ପ୍ରୟୋଗ କରନ୍ତି। ତାଙ୍କ ଦ୍ୱାରା ଆମର ଦେଶ ଦେଶ ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାଣିଜ୍ୟ କାରବାର, କଳା, ସାଂସ୍କୃତିକ ପରମ୍ପରାର ଗୋଟେ କାରବାର ହୁଏ, ଯାହାକି ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଆଉ ତ ସେ ସାଧବ ପୁଅମାନେ ନାହାନ୍ତି କିମ୍ବା ସୁଦୂର ବାଲିଦ୍ୱୀପକୁ ଯାଇକି ବୋଇତ ଯାତ୍ରା କରି ବାଲିଯାତ୍ରାର ଆଉ ସେ ପରମ୍ପରା ବି ଆଉ ନାହିଁ। ଏବେ କଟକ ମହାନଦୀ ପଠାରେ ବସୁଛି ଆମ ଆଧୁନିକ ଯୁଗର ବାଲିଯାତ୍ରା ବା କଟକ ବାଲିଯାତ୍ରା। ଏ ବର୍ଷ କଟକ ବାଲିଯାତ୍ରା ମୋ ଜାଣିବାରେ 9 ଦିନ ପର୍ଯ୍ୟନ୍ତ ଚାଲିଛି। ଭିଡ଼କୁ ଦେଖିକି ଓଡ଼ିଶା ସରକାର ଏହାକୁ ବୃଦ୍ଧି କରିଛନ୍ତି। କଟକ ବାଲିଯାତ୍ରାକୁ ଏସିଆ ମହାଦେଶର ସବୁଠାରୁ ବଡ଼ ମୁକ୍ତ ବାଣିଜ୍ୟ ମେଳା ବୋଲି ବିଶ୍ୱାସ କରାଯାଏ। ଏହା ମଧ୍ୟ ମାନ୍ୟତା ମଧ୍ୟ ପାଇଛି। କଟକ ବାଲିଯାତ୍ରା ଏସିଆ ମହାଦେଶର ସବୁଠାରୁ ବଡ଼ ମେଳା, ବାଣିଜ୍ୟ ମେଳା। ଓଡ଼ିଶା ସରକାରଙ୍କ ଓରମାସ୍ ଏବଂ କଟକ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ମେଳାଟି ଆୟୋଜନ କରାଯାଉଛି। ଓରମାସ୍ ଦ୍ୱାରା ପାଖାପାଖି 450ରୁ ଅଧିକ ଷ୍ଟଲ୍ ଆବଣ୍ଟିତ କରାଯାଉଛି ଏବଂ ଓଡ଼ିଶାର ସମସ୍ତ ଜିଲ୍ଲା, 30ଟି ଯାକ ଜିଲ୍ଲା ଏବଂ ପାଖାପାଖି 22ଟି ରାଜ୍ୟ, ଭାରତର 22ଟି ରାଜ୍ୟରୁ ବ୍ୟବସାୟୀମାନେ ଏଠାକୁ ବାଣିଜ୍ୟ କାରବାର କରିବା ପାଇଁ ଆସନ୍ତି। ବାଣିଜ୍ୟ କାରବାରର ରେଞ୍ଜଟା ମଧ୍ୟ ବହୁତ ବଡ଼। ଆମେ ଯାଇକି ପହଞ୍ଚିକି ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ 11 ଲକ୍ଷ ଲୋକ ଅଛନ୍ତି। କଟକ ଓଏମ୍ପି ଛକରୁ ଆମକୁ ବାଲିଯାତ୍ରା ପଡ଼ିଆ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଲାଗିଲା। ଆପଣ ଭାବିପାରୁଥିବେ କେଉଁ ଭଳି ଭିଡ଼ ହେଇଥିବ। ବାଇକ୍ଟି ପାର୍କିଂରେ ଲଗାଇ ଦେଇକି ଆମେ ଆମର ବାଲିଯାତ୍ରା ପଡ଼ିଆ ବୁଲିଲୁ। ଦେଖିଲୁ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି, ସାଂସ୍କୃତିକ ଷ୍ଟେଜ୍ରେ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଚାଲିଛି। ବାଇକ୍ ପାର୍କିଂ ଫି ବି 50 ଟଙ୍କା, କାର୍ ପାଇଁ 100 ଟଙ୍କା। ଏଥିରୁ ଆପଣ ଅନୁମାନ କରୁଥିବେ, ସେ ବାଇକ୍ ପାର୍କିଂରେ ସେମାନେ 9 ଦିନରେ 25 କୋଟିରୁ 30 କୋଟି ଟଙ୍କା କାରବାର କରୁଛନ୍ତି। ଆଉ ଅଲଗା କାରବାର କଥା ତ ଛାଡ଼ନ୍ତୁ। ପାଖାପାଖି ବୋଧହୁଏ 450 କୋଟି ଟଙ୍କାର କାରବାର ଏ ବର୍ଷ କଟକ ବାଲିଯାତ୍ରାରେ ହେଇଛି। ବାଲିଯାତ୍ରାରେ ବିଭିନ୍ନ ବଡ଼ ବଡ଼ କମ୍ପାନୀର ନିଜସ୍ୱ ଷ୍ଟଲ୍ ସହିତ ଛୋଟ ଛୋଟ କମ୍ପାନୀ, ଛୋଟ ବ୍ୟବସାୟୀଙ୍କର ଷ୍ଟଲ୍ ମଧ୍ୟ ଲାଗିଛି। ସରକାରୀ ସ୍ତରରେ ମଧ୍ୟ ବହୁତ ପ୍ରକାର ଷ୍ଟଲ୍ ଲାଗିଛି, ଯେମିତିକି IT department ତରଫରୁ ଗୋଟେ ଛୋଟ ପିଲାଙ୍କୁ ନେଇକି ଚିତ୍ରାଙ୍କନ ପ୍ରତିଯୋଗିତା ହେଉଥିଲା। ଆମେ ଏହାକୁ ଭିଡ଼ିଓରେ ଦେଖେଇଛୁ, ଆପଣ ଦେଖିଥିବେ। ତା ସହିତ ଦେଖନ୍ତୁ କେତେ ଭେରାଇଟିର ମାଛ ଜାଲ, ଘରକରଣା ଜିନିଷ ମଧ୍ୟ ଏଠାରେ ପ୍ରଚୁର ପରିମାଣରେ ଉପଲବ୍ଧ। ଆପଣ ଦୋଳିର ମଜା ନେଇପାରିବେ। ରାମଦୋଳି ଅଛି, ବିଭିନ୍ନ ପ୍ରକାରର ଟୟ ଟ୍ରେନ୍ ଅଛି। ପିଲାମାନଙ୍କ ପାଇଁକା ମଧ୍ୟ କିଣିବାର ଭରପୁର ଜିନିଷ ଏଠାରେ ଅଛି। ଘରକରଣା ଜିନିଷ, ହସ୍ତତନ୍ତ, ଯାହା ଖୋଜିବେ। ବାଲିଯାତ୍ରା ଗୋଟେ ପରିପୂର୍ଣ୍ଣ ମେଳା। ଏହାକୁ ଏଠାରେ ଆପଣ ଏ ଟୁ ଜେଡ଼୍ ଯାହା ଖୋଜିବେ ପାଇବେ। ଦେଖନ୍ତୁ କେତେ ଭେରାଇଟିର ଶୁଖୁଆ, ଓଡ଼ିଆମାନଙ୍କର ଅତି ପ୍ରିୟ ଶୁଖୁଆ। ଯେଉଁ ପଖାଳ କଂସାରେ ଶୁଖୁଆ ନାହିଁ, ସେ ପଖାଳ କଂସା କେବେ ଓଡ଼ିଆମାନଙ୍କର ପ୍ରିୟ ହୋଇପାରିବ ନାହିଁ।